ଆକ୍ଚୁଆଲି ଲୁଲୁଙ୍ଗଟା ଶିମିଳିପାଳ ଟାଇଗର ରିଜର୍ଭ ଅଣ୍ଡରରେ ଯାଉଛି, ସେଥିପାଇଁ ଏଇଟା ହେଉଛି ତାଙ୍କର ଫରେଷ୍ଟ ମାନଙ୍କର ଏ ଭିତରେ ରହୁଛନ୍ତି ପୋଲିସ ଫୋଲିସ ମାନେ, ଆଉ ମେନ୍ ଗେଟ୍ଟା ବର୍ତ୍ତମାନ ତ ପିକନିକ୍ ପାଇଁ ଭିତରେ ଲୋକମାନେ ଏଣ୍ଟ୍ରି କରୁନାହାନ୍ତି। ଏଇଟା ଦେଖିପାରୁଥିବେ ଶିବ ମନ୍ଦିରଟା ରହିଲା, ଆଉ ଶିବ ମନ୍ଦିର ପାଖରେ ରହିଛି ଏଠି ଲୁଲୁଙ୍ଗ ଆଡ଼ୁ ବୋହି ଆସିଥିବା ସୁନ୍ଦର ଝରଣାଟିଏ। ପାଣିଟା ଦେଖିପାରୁଥିବେ ତ ପୁରା ପରିଷ୍କାର ପାଣି, ଯେମିତି ଫାର୍ଷ୍ଟ ଦେଖି ଆସିଲା ପୁରା କାଚ ଭଳିଆ ପାଣିଟା ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଆଇ ମୋ ବିନାଶ, ୱେଲକମ୍ ଟୁ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟ୍ରାଭେଲର। ଆଜି ଆସି ମୁଁ ପହଞ୍ଚିଯାଇଛି ବର୍ତ୍ତମାନ ଶିମିଳିପାଳ ଭିତରେ, ଯେଉଁଟାକି ବ୍ୟାଘ୍ର ଅଭୟାରଣ୍ୟ, ତା ଭିତରେ ଗୋଟେ ସୁନ୍ଦର ଜାଗା ଅଛି ଲୁଲୁଙ୍ଗ, ଯେଉଁଟାକି ଆପଣମାନେ ବୋଧେ ଆଗରୁ ଆସିଥିବେ କି ଆସିନଥିବେ, କିନ୍ତୁ ଆଜି ମୋ ସହିତ ବୁଲିବାର ମଜା ନିଅନ୍ତୁ। ସାମ୍ନାରେ ରହିଲା ଶିମିଳିପାଳ, ତା ଭିତରେ ଲୁଲୁଙ୍ଗ ରହିଲା। ଏଇ ଶିମିଳିପାଳ ଗେଟ୍ରୁ ପାଖାପାଖି 4 କିଲୋମିଟର ଭଳିଆ ରହୁଛି ଲୁଲୁଙ୍ଗଟା, ଚାଲ ଦେଖିବା ନିଶ୍ଚୟରେ ଗେଟ୍ଟା ବଢ଼ିଆ ହୋଇଛି, ପାଖକୁ ଗଲେ ଜଣାପଡ଼ିବ କେମିତି ଗୋଟେ ଭ୍ୟୁ ରହିଛି। ଚାଲ ଲେଟ୍ ନକରି ଜଲ୍ଦି ଆମେ ଶିମିଳିପାଳ ଭିତରକୁ ପଳେଇବା ଆଉ। ଏଇଟା ହେଉଛି ଶିମିଳିପାଳ ମେନ୍ ଗେଟ୍ଟା, ଫାଷ୍ଟ ଆମେ ଗେଟ୍ରେ ଫାଷ୍ଟ ଗୋଟେ ଦେଖିଥିବା ନିଶ୍ଚୟ ବହୁତ ସୁନ୍ଦର ଭ୍ୟୁ ହେଇଛି, ତାହେଲେ ସାମ୍ନାରେ ଆସି ଏଠି ଏନ୍ଜୟ କରିବା କେମିତି କ'ଣ ଗେଟ୍ଟା ହେଇଛି ଆଉ। ଦେଖନ୍ତୁ ଏଇଟା ହେଉଛି ଶିମିଳିପାଳ ମେନ୍ ଗେଟ୍, ଗୋଟେ ଉପରେ ଶିମିଳିପାଳ ଲେଖା ହେଇଛି, ଆଉ ଦୁଇ ସାଇଡ଼୍ରେ ପଥରର ବନା ହେଇଛି ତ ଗେଟ୍, ମାନେ ପୁରା ରୋଡ଼ ଟୋଟାଲ ପଥର ରହିଛି, କାରଣ ଗେଟ୍ଟା ହିଁ ପଥର ଆଉ ସିମେଣ୍ଟ ବାଲିରେ ବନା ହେଇଛି, ଯେଉଁଟାକି ପୁରା ଆଟ୍ରାକ୍ଟିଭ୍ ରହିଛି। ଆଉ ଏଇଟା ହେଉଛି ଗେଟ୍ ଭିତରର ଭ୍ୟୁଟା, ଯେଉଁଟାକି ଦୁଇ ସାଇଡ଼୍ରେ ସବୁ ଗଛଲତା ରହିଛି, ଆଉ ଛୋଟ ଛୋଟ ଗଛ ମଧ୍ୟ ଲାଗିଛି, ପୁରା ଆଟ୍ରାକ୍ଟିଭ୍ ରହିଛି ନିଶ୍ଚୟ ଘରେ କହିବାକୁ ଗଲେ। ଆଗରୁ କେମିତି ଏମିତିକା ଗେଟ୍ ମୁଁ କେଉଁଠି ବି ଦେଖିନଥିଲି, ତେଣୁ ବ୍ୟାକ୍ ସାଇଡ଼୍ରେ ଭ୍ୟୁଟା ଦେଖିବା ନିଶ୍ଚୟ ଆଟ୍ରାକ୍ଟିଭ୍ ଥିବ, କାରଣ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି ଦୁଇ ସାଇଡ଼୍ରେ ୱାଟରଫଲ୍ ଭଳିଆ କିଛି ମେକାନିଜିମ୍ କରାହେଇଥିଲା, ସେଟା ବର୍ତ୍ତମାନ ନାହିଁ, ଚାଲନ୍ତୁ ଆଉ କ'ଣ ଭ୍ୟୁ ରହିଲା ନିଶ୍ଚୟ ଏନ୍ଜୟ କରିବା ଭିତରକୁ ଯିବା ଆଉ। ଆକ୍ଚୁଆଲି ଲୁଲୁଙ୍ଗଟା ଶିମିଳିପାଳ ଟାଇଗର ରିଜର୍ଭ ଅଣ୍ଡରରେ ଯାଉଛି, ସେଥିପାଇଁ ଏଇଟା ହେଉଛି ତାଙ୍କର ଫରେଷ୍ଟ ମାନଙ୍କର ଏଇ ଭିତରେ ରହୁଛନ୍ତି ପୋଲିସ ଫୋଲିସ ମାନେ, ଆଉ ମେନ୍ ଗେଟ୍ଟା ବର୍ତ୍ତମାନ ତ ପିକନିକ୍ ପାଇଁ ଭିତରେ ଲୋକମାନେ ଏଣ୍ଟ୍ରି କରୁନାହାନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ନୂଆ ନିୟମ କରୋନା ପାଇଁ ଲାଗୁ ହେଇଛି, କୌଣସି ଲୋକ ପିକନିକ୍ ପାଇଁ ଏଣ୍ଟ୍ରି କରିପାରିବେନି। ଆଉ ଏଇଟା ହେଉଛି ତାଙ୍କ ବନ୍ୟ ବିଭାଗ ଅଫିସ୍ଟା ଦେଖିପାରୁଥିବେ ଭିତରେ ରହିଲା, ଆଉ ଏଠି ତ ମେନ୍ ଗେଟ୍ଟା ମୁଁ ଦେଖିଲି ଯେମିତି ଆପଣ ପୁରାପୁରି ଓଭରଅଲ୍ ଭ୍ୟୁଟା ଫାଷ୍ଟ ଆଡ଼ୁ, ସେଥିରେ ଆମେ ଲେଟ୍ ନକରି ଜଲ୍ଦି ପଳେଇବା ସେ ଲୁଲୁଙ୍ଗ ଆଡ଼ୁ, କାରଣ ଲୁଲୁଙ୍ଗ ଏଇଠୁ ପାଖାପାଖି 4 କିଲୋମିଟର ଦୂର ରହିଲାଣି, ସେଥିରେ ଲେଟ୍ ନକରି ଜଲ୍ଦି ଆମେ ଲୁଲୁଙ୍ଗ ଭିତରକୁ ଯିବା। ବର୍ତ୍ତମାନ ଲୁଲୁଙ୍ଗ ଭିତରକୁ ଯାଉଛି, ଲୁଲୁଙ୍ଗ ଭିତରେ ଯିବା ବେଳକୁ ଆପଣଙ୍କୁ ଏମିତି ଛୋଟ ଛୋଟ ବ୍ରିଜ୍ ଦେଖିବା ମିଳିବ, ବାକି 3-4ଟା ବ୍ରିଜ୍, ଆଉ ତା'ପରେ ଆଗକୁ ଗୋଟେ ଲୁହା ବ୍ରିଜ୍ ଅଛି, ସେଇଠୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ, ଯେମିତି ଏଠି ବନ୍ୟ ବିଭାଗର କର୍ମଚାରୀମାନେ କହିଲେ, କାରଣ ମୁଁ ବି ଆଗରୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ପାଣି ମଧ୍ୟ କମ୍ ଅଛି, କାରଣ ସେ ବ୍ରିଜ୍ ସାଇଡ଼୍ରେ ଦେଖିଲି ପାଣି ବହୁତ କମ୍ କମ୍ ଯାଉଛି, କାରଣ ବହୁତ ପାଣି ଥାଏ, କାରଣ ଦେଖିବା ଆଉ କେତେ ଦୂର ହେଲେ ସାଗର ତ ଗୋଟେ ଲୁହା ବ୍ରିଜ୍ ପଡ଼ିଲାଣି। ଏଇଠି ଦେଖନ୍ତୁ ମନ୍ଦିର ଅଛି, ଚାଲନ୍ତୁ ସେ ମନ୍ଦିର ପାଖରେ ଏଠି ବୁଲି ଆସିବା। ଦେଖନ୍ତୁ ଏଇଟା ହେଉଛି ସେ ମନ୍ଦିର, ଏଇଠି ଭିତରେ ମନ୍ଦିର ଅଛି, ମନ୍ଦିର ପାଖକୁ ଚାଲ ବୁଲିବା, ମନ୍ଦିରର ଗୋଟେ ଇତିହାସ ରହିଛି ସମୟରେ କହିବି। ଏଇଠି ଦେଖନ୍ତୁ ତାଙ୍କ ଗାଁ ଠାକୁରାଣୀ, ଆଉ ସାମ୍ନାକୁ ତ ରହିଛି ବ୍ରିଜ୍ଟା ଯେମିତି ଦେଖିଲେ ଆପଣମାନେ, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଶିବ ମନ୍ଦିର, ଏଠି ରହିଲା ବ୍ରିଜ୍, ଶିବ ମନ୍ଦିର ପାଖକୁ ଯାଇ ଦେଖିବା ମନ୍ଦିର କେମିତି କ'ଣ ରହିଛି। ଏଇଟା ଦେଖିପାରୁଥିବେ ଶିବ ମନ୍ଦିରଟା ରହିଲା, ଆଉ ଶିବ ମନ୍ଦିର ପାଖରେ ରହିଛି ଏଠି ଲୁଲୁଙ୍ଗ ଆଡ଼ୁ ବୋହି ଆସିଥିବା ସୁନ୍ଦର ଝରଣାଟିଏ। ଏଇଟା ବଡ଼ ନଈଟେ ଲୁହାପୁଲ, ଲୁହାପୁଲ ସାମ୍ନାରୁ ସେ ଲେଫ୍ଟ ସାଇଡ଼୍କୁ ରୋଡ଼ ଅଛି, ସେ ଭିତରେ ଗଲେ ଆମେ ଲୁଲୁଙ୍ଗ ପାଖରେ ପହଞ୍ଚିବା, କାରଣ ଏଇଠୁ ବାଁ ସାଇଡ଼୍କୁ ଲୁଲୁଙ୍ଗଟା ରହିଲା, ଏଠି ତ ଶିବ ମନ୍ଦିର ରହିଛି। ଆକ୍ଚୁଆଲି ଏଇ ଲୋକମାନଙ୍କ କହିବା ଅନୁସାରେ ଏଇ ଯେଉଁ ଏଇ ମନ୍ଦିରଟା ରହିଛି, ମନ୍ଦିର ବେଡ଼ାରୁ ପୁରାପୁରି ଗୋଟେ ବଡ଼ ଗଣ୍ଡ ଭଳିଆ, ମାନେ ପାଖାପାଖି ଛୋଟ ପୋଖରୀ ଭଳିଆ ଥିଲା। ଏଠି ମନ୍ଦିର ହେବାର କାରଣ ହେଉଛି, ଏଠି ବହୁତ ବର୍ଷ ଆଗରୁ ମାନେ ଯେତେବେଳେ ଆସୁଥିଲେ ରାଜାଙ୍କ ଅମଳରେ ଏଠି ଶିକାର କରିବା ପାଇଁ, ଥରେ ରାଜା ଆସୁଥିଲେ ଶିକାର କରିବା ପାଇଁ, ଏଠି ଜଣେ ଋଷି ବସି ଧ୍ୟାନରେ ଥାନ୍ତି, ଆଉ ରାଜା ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ ତାଙ୍କ ପାଖକୁ, ତାଙ୍କ ଗୋଡ଼ରେ ଗୋଟେ ଛୋଟ ଗାମୁଛା ବାନ୍ଧିକି ଆସି ରାଜା ତାଙ୍କୁ କହିଲେ ଯେ ଆଉ ଏମିତି ବାବା ମୋ ଗୋଡ଼ରେ ଗୋଟେ ଛୋଟ ଘାଟ ହେଇଛି, ଘାଟା ମୋର ଶୁଖୁନାହିଁ, ମୁଁ କ'ଣ କଲେ ଘା ଶୁଖିବ, ଯେହେତୁ ସିଏ ମାନେ ପରୀକ୍ଷା କରୁଥିଲେ ଋଷି ଅରିଜିନ ମାନେ ରିଏଲିଟିରେ କିଛି ପ୍ରତ୍ୟକ୍ଷ ନା ନୁହଁ, କିନ୍ତୁ ଋଷି କିନ୍ତୁ ସବୁକିଛି ମାଲୁମ, ସବୁ ସେ ଜାଣିପାରନ୍ତି, ସେଥିପାଇଁ ସିଏ ତାଙ୍କୁ ସେଇ ହିସାବରେ ବି କହିଲେ ଜାଣିଶୁଣି ମଜାକ ଭଳିଆ କହିଦେଲେ, ଯେଉଁ ତୁମେ ଏଇଠି ଗୋଟେ ଶିବ ମନ୍ଦିର ତିଆରି କର,
ଶ୍ରୀମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ଯାଇକି ତୁମର ସେ ଘାଟ ଶୁଖିବ। ରାଜା ତାଙ୍କୁ କିଛି ନ କହି ପଳେଇଲେ, ଯେ ପଳେଇ ସାରିଲା ଯାଇସାରିଲା ପରେ ତାଙ୍କ ଗୋଡ଼ରେ ସେ ଗାମୁଛାର ଖୋଲିଲେ, ଦେଖିଲା ବେଳକୁ ତାଙ୍କ ଗୋଡ଼ରେ ପୋକ ହେଇଯାଇଛି, ଘା ଗୋଟେ ହେଇଯାଇଛି। ଆଉ ସେଇଦିନ ରାଜା ନିଶ୍ଚୟରେ ପୁରା ଶୀଘ୍ର ଯେତେ ଯଥାସମ୍ଭବ ମାନେ ପାରିଲେ ତିଆରି କରିଦେଇଥିଲେ ଏଇ ଶିବ ମନ୍ଦିରଟା। ତାପରେ ହେଉଛି ରାଜାଙ୍କର ଗୋଡ଼ ଭଲ ହେଇଥିଲା, ରାଜା ସେଇଠୁ ଜାଣିଥିଲେ ଯେ ସେ ଋଷି ବହୁତ ପ୍ରତ୍ୟକ୍ଷ, କିନ୍ତୁ ତା'ପରଠାରୁ ରାଜା ଯେତେ ଖୋଜିଲେ ବି ସେ ଋଷିଙ୍କୁ ଦେଖିବାକୁ ମିଳେ ନାହିଁ। ହଉ ଚାଲନ୍ତୁ, ଆମେ ତ ବର୍ତ୍ତମାନ ଏଇ ମନ୍ଦିର ବିଷୟରେ ଯାହା ମୁଁ ଜାଣିଥିଲି ମାନେ ଇତିହାସରୁ କିଛି ଶୁଣିଥିଲି, ଲୋକମାନେ ବି କୁହନ୍ତି ପାଖ ଘର ଲୋକାଲ ଲୋକମାନେ କହୁଛନ୍ତି ଏଇ କଥାଟା, ଛାଡ଼ନ୍ତୁ ଯାହା ବି ଜାଣିଥିଲି ଆପଣ ଜଣେଇଦେଲି। ଆଉ କିଛି ଲେଟ୍ ନ କରିବ ଆମେ ପଳେଇବା ଲୁଲୁଙ୍ଗାଡ଼, କାରଣ ଯେ ଆଉ ଦେଖତେ ଏଇ ଯେଉଁ ଝରଣାଟା ଏଇଟା ପୁରାପୁରି ଯଦି ଆପଣ ଝରଣା ଝରଣା ପୁରା ଯିବେ ପୁରା ସିଧା ଯାଇଛି ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତାଟା ପୁରାପୁରି ମାନେ ଶିମିଳିପାଳର ଲାଷ୍ଟ ଏଣ୍ଡରେ ପହଞ୍ଚିଯିବ, ମାନେ ଯେଉଁଟା ପୁରାପୁରି ଲାଷ୍ଟ ଷ୍ଟାର୍ଟିଂ ଯେଉଁଟା ସେଇଠି ପହଞ୍ଚିବ ପାରି, କିନ୍ତୁ ଏପଟେ ତ ରାସ୍ତା ରାସ୍ତା ନାହିଁ। ଚାଲ ଲେଟ୍ ନକରି ଆମେ ଜଲ୍ଦି ଜଲ୍ଦି ଲୁଲୁଙ୍ଗାଡ଼କୁ ପଳେଇବା। ଆଉ ଏଇଟା ହେଉଛି ଲୁହା ବ୍ରିଜ୍ଟା, ଏପଟେ ତ ଗଲା ହେଉଛି ଦେଖିପାରୁଥିବେ ଝରଣାରେ ବହିଯାଇଛି, ଆଗକୁ ଗୋଟେ ୱାଟରଫଲ୍ ଅଛି କିନ୍ତୁ ମୁଁ ଜାଣିନି ଠିକ୍ସେ, ତ ଆମେ କିନ୍ତୁ ଲୁଲୁଙ୍ଗକୁ ଯିବା। ଆଉ ଲୁଲୁଙ୍ଗକୁ ଯିବା ବେଳକୁ ପୁରାପୁରି ଜଙ୍ଗଲୀ ରାସ୍ତା, ପାହାଡ଼ ପଥର ରହିଛି, ରାସ୍ତା ଏତେ ଭଲ ନୁହେଁ। ଏଇଠି ଦେଖିବାର ଗୋଟେ ସାଇନବୋର୍ଡ଼ ମରାହେଇଛି, ସାଇନବୋର୍ଡ଼ ଲୁଲୁଙ୍ଗଟା ଲେଫ୍ଟ ସାଇଡ଼୍ ରହିଲା 3 କିଲୋମିଟର। ଆଉ ଇଏ ତ ଶିମିଳିପାଳ ରିଜର୍ଭ, ପ୍ରାୟ ଟାଇଗର ରିଜର୍ଭ ଅଣ୍ଡର୍ରେ ଆସୁଛି ସବୁ। ଚାଲନ୍ତୁ ଆମେ କିନ୍ତୁ ସେ ଲୁଲୁଙ୍ଗ ଜଲ୍ଦି ଜଲ୍ଦି ପଳେଇବା। ଆଉ ଏଠି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ରାସ୍ତା ସାଙ୍ଗରେ ସାଙ୍ଗରେ ସେ ପୁରା ସେ ଯେଉଁ ଆପଣ ଦେଖିକି ଆସିଲେ ଶ୍ରୀମନ୍ଦିର ଯେଉଁ ନଈଟା ଯାଇଛି ସେଟା ରୋଡ୍ ସାଇଡ଼୍ରେ ସାଇଡ଼୍ରେ ଅଛି, ଗୋଟେ ଆଗକୁ ଯାଇକି ଦେଖିବା ଯେଉଁଠି ପାଖାପାଖି ଥିବା ରାସ୍ତାରେ ସେଇଠି ଯାଇକି ଟିକେ ଭ୍ୟୁଟାକୁ ଏନ୍ଜୟ କରିବା, କେମିତି ଝରଣାର ଭ୍ୟୁଟା ନିଶ୍ଚୟ ସୁନ୍ଦର ରହିଥିବ। ଯେମିତି ଆପଣମାନେ ଦେଖିଥିଲେ ଦେବକୁଣ୍ଡରେ ଲାଷ୍ଟ ଟାଇମ୍ ପାଇଁ ରୋଡ଼୍ ସାଇଡ଼୍ରେ ଝରଣାଟା ବହୁତ ସୁନ୍ଦର ଦେଖାଯାଉଥିଲା, ଏଠି ଯେମିତି ପୁରା ରୋଡ଼୍ ସାଇଡ଼୍ରେ ରହିଛି ସେ ଝରଣାଟା। ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ପୁରା ବାଇକ୍ ନେଇକି ଆପଣମାନେ ପୁରାପୁରି ଲୁଲୁଙ୍ଗଟା ଏନ୍ଜୟ କରିପାରିବେ, ଯେଉଁଟା ଦେବକୁଣ୍ଡରେ ସେଇ ଫ୍ୟାସିଲିଟି ନଥିଲା। ଆଉ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ପିକନିକ୍ ନାହିଁ, କିନ୍ତୁ ପିକନିକ୍ ଆଗରୁ କରିବା ପାଇଁ ଆସୁଛନ୍ତି, ଯାହାର ଯେଉଁଠି ବି ଛ ରୋଡ଼୍ ସାଇଡ଼୍ରେ ଗାଡ଼ି ରଖିଛନ୍ତି ଏବଂ ପିକନିକ୍ କରନ୍ତି। ବର୍ତ୍ତମାନ ମୁଁ ରାସ୍ତା ଉପରେ ଗାଡ଼ି ରଖିଦେଇଛି, କାରଣ ଆପଣମାନଙ୍କୁ ଯେମିତି କହିଲି ସାଇଡ଼୍ରେ ଝରଣାଟା ଯାଉଛି, ଝରଣାକୁ ନିଶ୍ଚୟ ଏନ୍ଜୟ କରିବା। ଚାଲନ୍ତୁ ଆମେ ଏ ସାଇଡ଼୍ରେ ଛୋଟ ରାସ୍ତା ରୋଡ଼୍ କେମିତି ଅଛି, ଏ ରାସ୍ତା ଦେଖି ସେ ଝରଣା ପାଖକୁ ଯିବାକୁ ପଡ଼ିବ। ଯେ ରାସ୍ତାରେ ଛୋଟ ଗୋଟେ ଆମେ ମୋ ମେନ୍ ରୋଡ଼୍ ପାଖରୁ ଛୋଟ ଗୋଟେ ରାସ୍ତା କରିଦେଇଛନ୍ତି ଝରଣା ପାଖକୁ, ତ ଲୋକମାନେ ଯିବେ ସେ ପିକନିକ୍ କରନ୍ତି। ବର୍ତ୍ତମାନ ତ ପିକନିକ୍ ଯେମିତି କହିଲେ ଗଭର୍ଣ୍ଣମେଣ୍ଟ ଅନୁସାରେ ନୂଆ ଗାଇଡ଼ଲାଇନ୍ ଆସିକି ପିକନିକ୍ କେବେ କରିପାରିବେନି, ଚାଲନ୍ତୁ ଆମେ ଯାଇକି ଫାଷ୍ଟ ଏନ୍ଜୟ କରିବା ନର୍ମାଲି ଝରଣାଟାକୁ। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ସେ ଝରଣା ଆଡ଼କୁ ଯାଉଛି, ସାମ୍ନାରେ ତ ଝରଣାଟା ରହିଛି ମାନେ ମେନ୍ ଝରଣାରେ, ମତଲବ ମେନ୍ ଝରଣା ନୁହଁ, ସେ ଯେଉଁ ପାଣିଟା ଆସିଛି ଛୋଟ ସେ ଦେଖିକି ଆସିଲେ ଶିବ ମନ୍ଦିର ପାଖରେ ଯେମିତିକା, ଏଇଟା ଆକ୍ଚୁଆଲି ସେଇଭଳିଆ ଜାଗାଟା ଗୋଟେ। ଆମେ ଝରଣା ପାଖକୁ ମାନେ ସେଇ ଏକ ପାଖକୁ ପଳେଇବା, ୱାଟରଫଲ୍ଟା ତ ପୁରା ଏଣ୍ଡରେ ରହିଲା, ଆମେ ୱାଟରଫଲ୍ ପାଖକୁ ନିଶ୍ଚୟ ଯିବା। ଏଇଟା ହେଉଛି ସେଇ ବଡ଼ କେନାଲ ଭଳିଆ ଯେଉଁ ଯାଇଛି ପାଣିଟା, ସେଇଠି ଫାଷ୍ଟ ଚାଲନ୍ତୁ ଯିବା। ଆଉ ସେଇଟା ବଡ଼ ବଡ଼ ପଥର ସବୁ ରହିଛି, ଏଠି ପଥର କ୍ରସ୍ କରିକି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ମେନ୍ କେନ୍ ବଡ଼ ଝରଣାରୁ ଆସିଛି, ଯେଉଁଟା ଲୁଲୁଙ୍ଗ ପାଖରେ ରହିଛି ୱାଟରଫଲ୍ଟା, ଏଇଟା ସେଇଟା ଯେଉଁଠି ଦେଖିକି ଆସିଲେ ଆମେ ମାନେ ଶିବ ମନ୍ଦିର ପାଖରେ, ପଥରଟା ଦେଖିଲେ ସୁନ୍ଦର ରହିଛି, ଏଠି ବଡ଼ ବଡ଼ ପଥର, ଲୋକମାନେ ପିକନିକ୍ କରିକି ବହୁତ ଅପରିଷ୍କାର କରୁଛନ୍ତି, ମେନ୍ ଜାଗାଟା ବହୁତ ଅପରିଷ୍କାର, ଯେତେ ଯଥାସମ୍ଭବ ଲୋକଙ୍କ ଦ୍ୱାରା ଅପରିଷ୍କାର ହୋଇପାରିଛି। ଏଠି ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଗୋଟେ ଭଲ ଲାଗିବ, ଯେଉଁଟାକି ପାଣିଟା, ପାଣିଟା ପୁରା ପୁରା କାଚ ଭଳିଆ ପରିଷ୍କାର ଦେଖିପାରୁଥିବେ, ପୁରା ଉପର ଭିତରକୁ ଯାହା ପଥର ପଥର ସବୁ ଦେଖାହେଉଛି ସେଟା ସବୁ ସୁନ୍ଦର ହେଇଛି, ପୁରା ଦେଖିପାରୁଥିବେ ପଥରଟା ସବୁ ଦେଖାହେଉଛି ପାଣି ଭିତରୁ, ଏମିତି ପୁରା ପୁରା ପାଣିଟା ପୁରା କାଚ ଭଳିଆ ପରିଷ୍କାର ହେଇଛି। ଆଉ ଏଇଟା ତ ଏଇ ଝରଣା ପାଖର ଓଭରଅଲ୍ ଭ୍ୟୁଟା ରହିଲା ଏହା, ଆଉ ଜଙ୍ଗଲ ଭିତରକୁ ଗଲେ ଜଣାପଡ଼ିବ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ଜାଗାଟା ପୁରା ମସ୍ତ ହେଇଛି, ପିକନିକ୍ ପାଇଁ ବହୁତ ବଢ଼ିଆ ହେଇଛି, କିନ୍ତୁ ଦୁଃଖର ସହିତ ବର୍ତ୍ତମାନ ତ ପିକନିକ୍ ହେଉନାହିଁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଭ୍ୟୁ ରହିଲା। ଅନଲାଇନ୍ରେ ବୁକିଂ କରିତେ ପଡ଼େ, ଆପଣ ଡାଇରେକ୍ଟ ଆସିଲେ ଫେରିବେ ନାହିଁ।
आगु तो रही झरणाटा जो पिकनिक फिकनिक मेन प्लेसटा ये एंजय कर यहाँ हूँ लुलुंग गेट या भितर को बाइक फिक किसी एंट्री ना आगे किसी व्यू देखापी हेल्ले चल चल जाए पड़ो चल गाठे फास्ट पार्किंग करके व्यू देखा बर्तमान मुझे ये लुलुंग मेन गेट को क्रस करके भितर गाड़ी भी एंट्री ना पलै आई झरणाटा मो सडे रहा झरणा भितर निश्चय व्यू देखापी रोड साइड टू फास्ट देखे पिकनिक प्लेस रो सब छोटे रास्ता होती रास्ता आप देखिए सब कितने पथर रास्ता आमन रहा ये झरणाटा झरणा क्रस करके आमको आर पट को जीप पड़ो चल झरणा फास्ट क्रस कर पानी देख पारे तो पूरा परिष्कार पानी जमी फास्ट देखा पूरा काच भाया पाटा थी आईटा तो पूरा पूरी रहा लुलुंग व्यूटा तो पूरा पूरी से झरणा भितर भितर चलिक जाए पड़ी कारण किसी यार पा अच्छे किसी पा ना बहुत दिन है वर्षा भी होना सो किसी लोक मैंने मद गाज घाटी पकईंट खाली पदर हुए भी चलिए एमती देखिए गोटे गली लुलुंग किसी गोटे पर्टिकुलर प्लेस ना आप फास्ट झरणा जेको जगह करें पिकनिक सैटा लुलुंग कहे जेहतु लुलुंग आसटा ना चारिपट तो रहा कि झरणा देख पार्थ एपटे झरणा अच्छी मैं मझे पा ना फास्ट जमी देखे पा रही है सब छोटे गच्छ सब रही देखिपुर ये गोटे सब भल जिन झरणा मझे सब गच्छा गच्छा बहुत बड़ बड़ गच्छा रही गच्छे पा जाए पा तो बर्तमान कम अच्छी देखे कारण वर्षा दिन बर्तमान पिकनिक टाइम शीत दिन पलैसाने आपटे रहा हूँ पूरा पूरी जंगलटा जोटा मेन जंगल कहूँ आम जो सैड रस जंगल ना बहुत कम कम जंगल अल्प अल्प गच्छ अच्छे आपटे पहाड़ रही बड़ बड़ पहाड़ आप ओवरअल व्यूटा तो आप देखुं लुलुंग्र बर्तन आम तो एठिकार किसी भ्यू देखिले आगे गोटे निश्चय पानी जोर पड़े पूरा व्टरफल भाया लगुच्छे चलो सही निश्चय एंजय करा कमी कौन रही पानी निश्चय यार बहुत सुंदर लगुच भ्यूटा बहुत बढ़िया अच्छे आ साउंड भी आप शुनी पार्थे यू साउंड शुणा बहुत जोर साउंड होती लेट नक आम से पलैवा बर्तमान लुलुंग आउ गोटे प्लेस आज पहुँचे पूरा बहुत बड़ एरिया गोटे से ही झरणा मझामझी एरिया पा पूरा गोटे सैड्रु जा पाटा बहुत जोर पड़े पूरा व्टरफल भाया लगुच बेगटा बहुत जोर अच्छे आ मुझे सही जाऊँ पिकनिक बहुत बढ़िया जगह देखिए कैसे बड़ एरिया बहुत बड़ पड़िया भाया है आ बहुत जोर खरा भी आज कर खरा ना पगड़ कामे कामे पड़ता कि आज खरा कर फास्ट मैं झरणा झरणा भी पूरा मस्त होते सुंदर झरणा होती आप देखिए निश्चय मन लगे एत सुंदर झरणा होती है आसो जब यही जगह आस फाका जगह से मेन रोड सैड सब जगह आप जहाँ भी व्यू मेन रोड सैड्रे हिं पाइबे आईटा देखिए झरणा सामने रहा झरणा एंजय टे फास्ट करवा देखिए यहीटा हूँ पूरा पूरी से फांका एरियाटा आ पा झरणा पाटा से आसिक डिवाइड हो सैड को सही साइड को जमा जाए जोटा कि बहुत बड़ पड़िया गुटा रही जाइए देखिए झरणा पाटा कमी आस गए झरणा पाने आसूँ झरणा पा प्रखर बहुत जोर अच्छी पा को देखिए आप जानपे पाने प्रखर टे बहुत जोर अच्छी ये निश्चय बहुत मजा लगुच झरणाटा आ जिते सब व्यू देखे बर्तन बर्तन आप जानपे सब व्यूटा बहुत बढ़िया रही जदि आपठी के अलग टाइम लोक ना पिकनिक टाइम छाड़ अलग टाइम आस सतर्क रे कारण जेहेतु यहाँ शिमिलपाल रिजर्व अंडर में जाऊँच टाइगर रिजर्व अंडर में किसी बन्यजंतु आ भर को आसती बहुत टाइम तो हाथी पाती आसती कारण देखिली हाथी मान ओवर पड़े सत सेफ्टी सहित आसुए निश्चय सतर्क सहित रोथे यार पूरा जंगली एरिया लोक मैंने बुझे अधिकांश दिन यार हाथी बाहर आहुत क्षय क्षति करते सतर्क सहित रोते हैं पूरा पूरी आप देखिपुर पूरा पूरी घंच जंगल मध्य व्टरफल्टा रही चलो देखिए आउ कौन कौन भ्यू रहा यहाँ से बड़ झरणाटर डिवाइड जमी कहले डिवाइड होती सब लोक मैंने मछ धरने तक बस मछ पड़ापी देखिपुर ये अच्छी आगे ये रहा प्लस ये गोटे अच्छी सब लोक मैंने मछ धरुँ बढ़िया बढ़िया मछ पड़े लोक खड़ा पक धरुँ बहुत लोग मछ धरिया आसुँच पिकनिक करें मछ धरुँ आसिकी
ଗୋଟେ ବଡ଼ ଗଛ ଦେଖିବେ ଯେମିତି ଗଡ଼ିଯାଇଛି ଏପଟେ ତ ରହିଲା ସେମିତି ଫାଷ୍ଟ ଦେଖିକି ଆସିଲେ ଯେମିତି ଝରଣା ମଝିରେ ଯେଉଁ ଗଛଟା ରହିଥିଲା ଏଠି ସେମିତି ସବୁ ଗଛ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପାଳ ଟାଇଗର ରିଜର୍ଭ ଅଣ୍ଡରରେ ଥିବା ଲୁଲୁଙ୍ଗରେ ଯାହା କିଛି ବି ସୁନ୍ଦର ସୁନ୍ଦର ଭ୍ୟୁ ଥିଲା ଆଉ ସୁନ୍ଦର ସୁନ୍ଦର ଝରଣା ଓଭରଅଲ୍ ଭ୍ୟୁଟା ତ ଆପଣମାନଙ୍କୁ ପୁରାପୁରି ମୁଁ ଦେଖାଇଦେଲି ନିଶ୍ଚୟରେ ଯାହା ଲାଗୁଛି ଜାଗାଟା ବହୁତ ସୁନ୍ଦର ଲାଗୁଥିବ କାରଣ ମୁଁ ବି ଆଗରୁ ଆସିନଥିଲି ଫାର୍ଷ୍ଟ ଟାଇମ୍ ଆସିଲି ମୋତେ ବହୁତ ବଢ଼ିଆ ଲାଗିଲା ଜାଗାଟା ପିକନିକ୍ ପାଇଁ ନିଶ୍ଚୟରେ ବହୁତ ସୁନ୍ଦର ହେଇଛି କାରଣ ରୋଡ୍ ସାଇଡ଼୍ରେ ପାଣି ମିଳିଯିବ ପାଣି ପାଖ ପର୍ଯ୍ୟନ୍ତ ଆପଣ ଫୋର୍ ହ୍ୱିଲର୍ ନେଇକି ବି ଆସିପାରିବେ ସୋ ଦେଟ୍ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲେସ୍ଟା କେମିତି ଲାଗିଲା ନିଶ୍ଚୟରେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଭିଡ଼ିଓକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ ଟିଲ୍ ଦେନ୍ ବାଏ ବାଏ ଟାଟା।